ନମସ୍କାର ସାଙ୍ଗମାନେ। ଆଜି କ୍ଷୀର ଆଉ ମୁସେଲି ବହୁତ ସାରା ଫ୍ରୁଟ୍ ସହିତ ଖାଇ ଦେଇକି ଦ୍ୱିପହରେ ଆଉ କିଛି ରୋଷେଇ କରିନଥିଲି। ଆଉ ଖେଚେଡ଼ି କରିଦେଇଥିଲି। ଖେଚେଡ଼ି ଉପରେ ପିଆଜ ଆଉ ମୋର ଇମର୍ଜେନ୍ସି ଖାଇବା ଯେଉଁଟା ଆମର ମିକ୍ସଚର୍ କୁରୁମ କୁରୁମ ପକାଇ ଦେଇକି ତାକୁ ଆଜି ସକାଳେ ଖାଇଥିଲୁ। କ'ଣ ପାଇଁ ନା ଆଜି ମୁଁ ବିଲକୁଲ ବି ରୋଷେଇ କରିନି, ମୋ ଦେହ ଭଲ ଲାଗୁନଥିଲା। ସେଥିରେ ଟିକେ ଆଚାର ପକାଇ ଖାଇଲୁ। ଆଉ ଏସବୁ ଖାଇସାରିଲା ପରେ ଆମର ଗୋଟେ ଭଲ ଖୁସିର ଦିନ ଥିଲା। କ'ଣ ଖୁସି ମୁଁ ପରେ କହିବି, ଆପଣ ଦେଖାଇ ଦେଉଛି। ଆମେ କେମିତି ରେଡ଼ି ହେଇଗଲୁ। ମୋ ଝିଅ ରେଡ଼ି ହେଇକି ଭିକ୍ଟ୍ରି ଦେଖାଉଛି। ତାପରେ ଆମେ ଚାଲିଲୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଲାଷ୍ଟ ଟାଇମ୍ ଆମେ ଖାଇପାରିନଥିଲୁ, ମୋ ଝିଅ କ୍ଷୀର ପିଇକି ଶୋଇପଡ଼ିଥିଲା। ସେ ଆଜି ବହୁତ ଏକ୍ସାଇଟେଡ଼ ଥିଲା ଖାଇବ ବୋଲି। ଏତେ ଭୋକ ଯେ ଚାମଚ ଖାଇସାରିଲାଣି ସେ। ତାପରେ ଆମର ସବୁ ଜିନିଷ ଆସିଗଲା, ଗୋଟେ ପରେ ଗୋଟେ ଅର୍ଡ଼ର ଆସିଗଲା। କଡ଼ାଇ ପନିର, ଭିନ୍ନ ଭିନ୍ନ ପ୍ରକାର ନାନ୍। କ'ଣ ପାଇଁ ସେ ବାହାରେ ତରକାରୀ ଖାଇପାରେନି, ତାକୁ ରାଗ ଲାଗେ। ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଯେମିତି ଚିଜି ନାନ୍, ଏଇଭଳିଆ ସବୁ ଜିନିଷ ମୁଁ ମଗେଇ ଦିଏ ତାକି ସେ କିଛି ପେଟ ଭରି ଦେଉ। ତାପରେ ଆମେ ଗୋଟେ ଗୋଟେ କରି ତାକୁ ଖାଇଲୁ। ଆଉ ଖାଇବା ତ ବହୁତ ଟେଷ୍ଟି ଥିଲା। ମୋ ଝିଅର କିନ୍ତୁ ମାଇଣ୍ଡ ଥିଲା ଯିଏ ଏଇଠି ସେଠି ସର୍ଭ କରୁଥିଲେ, ସେ ଲେଡ଼ି ଭଲ ଲେଡ଼ି ଥିଲେ। ତାଙ୍କୁ ଦେଖି ଖାଲି ଡାକୁଛି, "ଆଣ୍ଟି, ଆସ ଆସ, ବସ, ମୋ ପାଖରେ ଖାଇବ। ଆଣ୍ଟି, ଆସ, ବସ, ମୋ ପାଖରେ ଖାଇବ।" ତା ମନ ଜମା ବି ଖାଇବାରେ ନାହିଁ। ସେ ସେଠୁ ତାଙ୍କ ସହିତ ଫଟୋ ବି ଉଠେଇଛି, ତାଙ୍କ ସହିତ ଆହୁରି ମଜା ମସ୍ତି ବି କରିଛି। ମୁଁ ସେ ଆଉ ଗୋଟେ ଭିଡ଼ିଓରେ ସେସବୁ ଦେଖେଇବି, କ'ଣ ସେଠି ସେ ଦୁଷ୍ଟାମି କରିକି ଆସିଛି। ଡେକୋରେସନ୍ ବହୁତ ଭଲ ଥିଲା, ମୋ ଝିଅକୁ ପସନ୍ଦ ଆସିଲା। ସେ ବୁଲିକି ଜମା ଖାଇବାକୁ ଦେଖୁନି, ବୁଲିକି ଖାଲି ଅନେଇଛି, "ଆଣ୍ଟି, ଆଣ୍ଟି କେବେ ଆସିବେ? ଆଣ୍ଟି କେତେବେଳେ ଆସିବେ?" ତାକୁ ବହୁତ ବାଧ୍ୟ କଲି କି ତୁ ଗୋଟେ ପରେ ଗୋଟେ ଜିନିଷ ଖା, ଦେଖିବୁ ଆଣ୍ଟି ଆଉ ନୂଆ ନୂଆ ଜିନିଷ ନେଇକି ଆସିବେ। ତାପରେ ସେ ଆଉ କିଛି ଖାଇଲାନି, ଖାଲି ଗୋଟେ ଗୋଟେ କରିକି ବାଇଟ୍ ସବୁ ନେଲା। କାହାର ନାନ୍ର ସବୁ ଭିନ୍ନ ଭିନ୍ନ ନାନ୍ର ବାଇଟ୍ ନେଲା ଆଉ ଲସି ପିଇକି ଆସିଲା। ତରକାରୀ ଜମା ଛୁଇଁଲାନି। ତାକୁ ଏତେ ମଜା ଆସିଲା, ସେ ଦେଖନ୍ତୁ କେତେ ଖୁସି କଲା। ଷ୍ଟ୍ରରେ ସେ ଆଗରୁ କେବେ ପିଇ ନଥିଲା। କ'ଣ ପାଇଁ ନା ମୁଁ ତାକୁ ଡାଇରେକ୍ଟ ପିଆଏ। ମୁଁ କହିଲି, ଦେଖିଆ ଷ୍ଟ୍ରରେ ଟ୍ରାଏ କରିବ ସେ। ତାକୁ ଯେତେବେଳେ କହିଲି ଷ୍ଟ୍ରରେ ପି, ସେ ଭାରି ଖୁସି ହେଇକି ଆଗ ଟାଣିଲା। ଦେଖିଲେ, ଆରେ ଷ୍ଟ୍ର ମାନେ ଗ୍ଲାସ୍ ମୁଁ ଛୁଇଁନି, ପଳେଇ ଆସୁଛି ଲସି। ଭାରି ଖୁସି ହେଇଗଲା। ତାପରେ ଆମେ ଏସବୁ ଖାଇବା କମ୍ପ୍ଲିଟ୍ କରିକି ସମସ୍ତଙ୍କୁ ଟାଟା ବାଏ ବାଏ କରିକି ଘରକୁ ଆସିଲୁ। ତା ପୂର୍ବରୁ ଦେଖନ୍ତୁ, ମୋ ଝିଅ ଭାରି ଖୁସି କଲା ଲସି ପିଇକି। ଆଉ ତଣ୍ଟି ଖରାପ କାଳେ ହେଇଯିବ, ତେଣୁ ବାକି ତକ ଲସି ମୁଁ ମୋ ସ୍ୱାମୀଙ୍କୁ ଦେଇଦେଲି। କ'ଣ ପାଇଁ ନା ଯାହା ନ ଖାଇବେ ଝିଅ, ଜଇଁ ପତ୍ରରେ ଥୁଅ। ତେଣୁ ଜଇଁଙ୍କ ପତ୍ରରେ ସବୁ ଯାକ ଥୋଇଦେଲୁ। ଆମେ ମା ଝିଅ ଖାଇକି ଖୁସି ହେଇକି ବାହାରିଲୁ। ତାପରେ ବି ତାର ମଜାମସ୍ତି ଚାଲିଛି। ଦେଖନ୍ତୁ କେମିତି ସେ ଆକ୍ଟିଂ କରିକି ଦେଖେଇବ। ତାକୁ ଲସିଟା ଏମିତି ଅନେଇଛି ବୋଲି ସେ କହୁଛି, ଏମିତି ଅନେଇଛି ତାକୁ ଲସିଟା। ମୁଁ କହିଲି, ତ ଲସି ପିଇଦେ। ତାପରେ ତାକୁ ତା ଆଣ୍ଟି ଗୋଟେ ଲଲିପପ୍ ଦେଇଛନ୍ତି, ଖୁସିରେ ଡେଇଁଲା। ତାକୁ ଖାଇକି ରାତିରେ ଶୋଇଲା। ଆଜି ପାଇଁ ଏତିକି। କାଲି ମୁଁ ଆପଣଙ୍କୁ ସେ ଖୁସି ଖବରଟା ବି ଜଣେଇବି ଆଉ ସେଠି ଆଉ କ'ଣ କ'ଣ କଲୁ ସେ କଥା ବି ଆପଣଙ୍କୁ ଦେଖେଇବି ସବୁ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।